ବର୍ତ୍ତମାନ ତ ଲଞ୍ଚ ସମୟ ହେଇଗଲାଣି। ବାପା ମା ବୋଧେ ଖାଇ ବସିଛନ୍ତି, ଆସନ୍ତୁ ଖାଇବା ବାପା ମା ଖାଉଛନ୍ତି। ମା ନମସ୍କାର। ଆପଣଙ୍କ ନାଁ କ'ଣ କହିଲେ ମା? ଆପଣଙ୍କ ଘର? ଆପଣ ଆଗରୁ କ'ଣ କରୁଥିଲେ ମା? ଏଇଠିକି କେମିତି କ'ଣ ଆସିଲେ ମା? 2 ବର୍ଷ ହେଲା ଆଇଲିଣି। ପୁଅ ରହୁଛି ତାପରେ ଆଗରୁ ବୋହୂ ହେରିକା ଆଣିଥିଲା 2 ବର୍ଷ ଖଣ୍ଡେ ରଖିକି ନେଇକି ଘରେ ଛାଡ଼ିଥିଲା। ପିଲା ଅଛନ୍ତି ନାତୁଣୀ ତାପରେ ସେମାନେ ପୁଅ ଗଲା ଆଣିବାକୁ ପୁଅ ସବୁ ଦେଖି ଆଣିଲା। ମତେ କହିଦେ ମାକୁ ଘର ଭଡ଼ା ବଡ଼ ଘର ଗୋଟେ ଦେଖି ଅଛି। आशीर्वाद बाबा तुम्हारा एमती राजकुमार सब मो घर कोरापुट बाबा। मो ना अर्जुन दास। आगुरी कौन करथिले आ एठी केमती आसीले? रोषई करती गाड़ी दकायला एक कटक थी आ कोरापुट आसले छोट बेले कटक थी कॉलेज रोषई कर गाड़ी दकायला ये पुओ सागर मोर केमती भेट है कोरोना टाइम रे के पचारे ना मत कोरोना आई शुले ना भगवान दया आशीर्वाद पुओ मो पाई भगवान सब मना कले नियो ना 6-7 जन जाइए आश्रम भी कर नथिला आ मते से दरिगिरी गाड़ी रे पुराई आनला मुगल तमें ये हम तमें भी करोना हम समस्त जहाँ भी हो मुझे जीवी बहुत प्रीतम बाबू सहित केमती कौन देखा मोर 3 झील पुआ ना 3 झील बाहर बड़ झील बाहर कलर मो स्त्री बेमार से मरिया मंचा सहित आ घर से ना मुझे दिन को नहीं गला स्त्रीटा मुझे रही 7-8 दिन रहीगला कहली मत नहीं गला आश्रम घर कुछ कर बेकार नमस्कार। आप कौट भगवान आप कौन करते आगुरी आगुरी घर थे आम झील भाई ये कहला कौन आगे बस रखीदे गला ये खुशी खुशी खाଇବା ପିଇବା ସବୁ ଖାଇବା ପିଇବା ସବୁ ପ୍ରୀତମ ବାବୁଙ୍କର ସବୁ ଜିନିଷ ସବୁ ଖାଇବା ପିଇବା ସହିତ ବାହାରକୁ ବେଳେ ବୁଲିବାକୁ ବି ଦେଉଛନ୍ତି ବହୁତ ଭଲ କଥା ନା। ନମସ୍କାର କେମିତି ଅଛନ୍ତି ଆପଣ କୋଉଠି ଅଛନ୍ତି ଆଉ ଆପଣଙ୍କ ଆମେ ରାତି ପାଇଲେ ମୁଁ ଡାକୁଛି ମୋ ପୁଅ ପୁଅ ଏମିତି ଭଲ ଚାଲିଥାଉ ଆମର ଆପଣ କାନ୍ଦନ୍ତୁନି ଖୁସିରେ ରୁହନ୍ତୁ। ଏଇଠି ଭାଇଙ୍କ ପାଖରେ ଅଛନ୍ତି ମାନେ କିଛି ଅସୁବିଧା ହବନି। ଆମେ ମାନେ ସମସ୍ତେ ଯେତିକି ଅସୁବିଧା ହେଇଥିଲା କିଛି ଖୋଜିବାର ନାହିଁ ମୋର ମୋର ଭଲ ମୁଁ ସବୁଦିନ ପାଇଁ ଚେଷ୍ଟା କରୁଛି। ନିହାତି। ତେବେ ଆଜି ମ୍ୟାଡାମଙ୍କର ବର୍ଥଡେ ଥିଲା
ତାଙ୍କର ଜନ୍ମଦିନ ଅବସରରେ ସେ ଚାହିଁଲେ ଯେ ଗୋଟେ ବହୁତ ଭଲ କାମ କରିବା ପାଇଁ ଆଜି ଏଇ ଆଶ୍ରମକୁ ଆସିଛନ୍ତି, ବୃଦ୍ଧାଶ୍ରମକୁ। ତ ମ୍ୟାଡ଼ାମକୁ ପ୍ରଥମେ ତ ଧନ୍ୟବାଦ ଜଣାଇବି। ତ ମ୍ୟାଡ଼ାମ ଆପଣଙ୍କୁ କେମିତି ଲାଗିଲା ଏଇଠି ଆପଣ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ମୁଁ ମାନେ ଛୁଆମାନଙ୍କ ପାଇଁ ବୃଦ୍ଧ ଲୋକଙ୍କ ପାଇଁ କିଛି କରିବା ପାଇଁ। ଆଜି କିଛି ପ୍ଲାନିଂ ନଥିଲା, ମୋ ସାଙ୍ଗ ଆସିଲେ ହଠାତ୍ କହିଲୁ କି ଚାଲ ଯିବା ଆଶ୍ରମ। ଆମେ ଗଲୁ ସେପଟେ ଗୋଟେ ଛୋଟ ପିଲାଙ୍କ ଆଶ୍ରମ ଗଲୁ, ତାପରେ ସେଠି ପଚାରିଲୁ ଟିକେ ବୃଦ୍ଧାଶ୍ରମ ଯିବା, ତାପରେ ପ୍ରୀତମ ଭାଇଙ୍କୁ କଣ୍ଟାକ୍ଟ କଲୁ, ଆସିଲୁ। ମୋର ବହୁତ ଛୋଟବେଳୁ ବହୁତ ଇଚ୍ଛା ଥିଲା, ଯାହା ହଉ ଭଗବାନଙ୍କ ଦୟାରେ ଆଜି ମୋର ଇଚ୍ଛା ପୂର୍ଣ୍ଣ ହେଲା। ପ୍ରଥମେ ମୋ ତରଫରୁ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଲରେ ରଖନ୍ତୁ, ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କର ଚଲାପଥ ସବୁବେଳେ ସୁଖମୟ ହେଉ। ଆପଣ ଯାହା ବି ଆପଣଙ୍କ ଜୀବନରେ ସ୍ୱପ୍ନ ରଖିଛନ୍ତି, ଯାହା ବି ସ୍ୱପ୍ନ ରଖିଛନ୍ତି, ସ୍ୱପ୍ନ ଆପଣ ବହୁତ ଆଗକୁ ବଢ଼ି ଚାଲନ୍ତୁ। ଆଉ ଏମାନଙ୍କ ମାନେ ଆମର ଯେଉଁ ରହିଲେ ଜେଜେମା ଜେଜେବାପା ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ନାଁ ଜାଣିବାକୁ ଚାହିଁବେ ମ୍ୟାଡ଼ାମ? ଆପଣଙ୍କ ଧନ୍ୟବାଦ। ତ ମୁଁ ଚାହିଁବି ମ୍ୟାଡ଼ାମଙ୍କ ସାଙ୍ଗରେ ବି ଆଉ 2-3 ଜଣ ଭଉଣୀ ମାନେ କେତେ ଭଲ କାମ କରୁଛନ୍ତି, ଆମେ ତ ଚାହିଁକି କରିପାରୁନୁ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଶୀର୍ବାଦ କରନ୍ତୁ, ସିଏ ଆହୁରି ଆଗକୁ ବଢନ୍ତୁ। ଧନ୍ୟବାଦ। ତ ମୁଁ ଚାହିଁବି ମ୍ୟାଡ଼ାମଙ୍କ ସାଙ୍ଗରେ ବି ଆଉ 2-3 ଜଣ ଭଉଣୀ ମାନେ ଆସିଛନ୍ତି, ତାଙ୍କ ପାଟିରୁ ବି କିଛି କିଛି ଶୁଣିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଲାଗିଲା ଏଠି? ମୋତେ ବହୁତ ଭଲ ଲାଗିଲା। ବହୁତ ମାନେ ଏଠି ବହୁତ କଷ୍ଟରେ ମାନେ କିଏ କ'ଣ କରିକି ତାଙ୍କ ବାବା ପୁଅ ଝିଅ କିଏ ଛାଡ଼ି ଦେଇଥିବେ କି କ'ଣ କରୁଥିବେ, ମାନେ ବହୁତ ଦୁଃଖ କଷ୍ଟରେ ଏଠି ରହୁଛନ୍ତି। ମାନେ ଦେଖିପାରୁଥିବେ ମ୍ୟାଡ଼ାମ ମାନେ କାନ୍ଦି ପକାଉଛନ୍ତି କହିକି, ମାନେ ଏଥିରୁ ଆମେ ବୁଝିପାରୁଥିବେ ମ୍ୟାଡ଼ାମଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା କେତେ ଅଛି ଆମମାନଙ୍କ ପ୍ରତି, ଆମମାନଙ୍କ ଜେଜେମା ଜେଜେବାପାଙ୍କ ପ୍ରତି। ତ ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଧନ୍ୟବାଦ। ମୁଁ ଚାହିଁବି ଆପଣ ଯଦି କିଛି କହିବାକୁ ଚାହିଁବେ ତାହେଲେ ଆମେ ବହୁତ ଖୁସି ହେବୁ। କ'ଣ କରନ୍ତି ଆପଣ? ବ୍ୟାଙ୍କିଂ ବଢ଼ିଆ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କର ଯାହା ବି ଡ୍ରିମ୍ ରଖିଛନ୍ତି ଆପଣଙ୍କ ଜୀବନରେ ସବୁ ସକ୍ସେସ୍ ହଉ। ତ ଏଇଠିକି ଆସିକି ଆପଣଙ୍କୁ କେମିତି କ'ଣ ଲାଗିଲା? ମୋତେ ବହୁତ ଖୁସି ଲାଗିଲା ଏଠିକି ଦେଖିକି, ବହୁତ ଦୁଃଖ ବି ଲାଗୁଛି। ମାନେ କେତେ ମାନେ ସମସ୍ତଙ୍କୁ ତାଙ୍କ ମାନେ ଛୁଆ ପିଲା କିଏ ଛାଡ଼ି ଦେଇଛନ୍ତି, ଏମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ଆଉ ବାକି ରହିଲା ହଁ, ଏମାନଙ୍କୁ ଦେଖିଲେ ମୋତେ ଲାଗେ କି ମୋ ଜେଜେ ତାଙ୍କୁ ଭଳିଆ ଦେଖିବାକୁ, ସେ ଆଉ ଏବେ ନାହାନ୍ତି। ମୋତେ ତାଙ୍କୁ ଦେଖିକି ବହୁତ ଦୁଃଖ ବି ଲାଗୁଛି। ଆପଣ କାନ୍ଦୁଛନ୍ତି, ଏଇଟା ମାନେ ମ୍ୟାଡ଼ାମ କାନ୍ଦୁଛନ୍ତି। ବହୁତ ଖୁସି ଲାଗୁଛି ଯେ ଆଜିକା ଦିନରେ ବି 2026ରେ ବି ଏଇଭଳିଆ ମଣିଷ ଅଛନ୍ତି ଯେଉଁମାନେ ନିଜର ନ ହୋଇକି ବି ବହୁତ ନିଜର ଭାବୁଛନ୍ତି ଏବଂ ଆଗାମୀ ଆମେମାନେ ଦେଖିପାରିବା। ଆମକୁ ଚାହିଁବି କ୍ୟାମେରା ବୁଲେଇକି ଟିକେ ଦେଖେଇଦେବା, ମାନେ ସମସ୍ତଙ୍କ ଆଖିରେ ଲୁହ। ତ ଏଇଟା ହିଁ ସମ୍ପର୍କ, ଏଇଟା ହିଁ ଯାହା ବି ଆପଣ ବୁଝିପାରିବେ। କିନ୍ତୁ ବହୁତ ଖୁସି ଲାଗୁଛି ଏତେ କମ୍ ବୟସରେ ମ୍ୟାଡ଼ାମ ତାଙ୍କ ଜନ୍ମଦିନ ଗୋଟେ ଏଇଭଳିଆ ଜାଗାରେ ପାଳନ କରୁଛନ୍ତି। ମ୍ୟାଡ଼ାମ ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ନମସ୍କାର ଜଣାଇବି। ତ ମୁଁ ଏତିକି କହିବି ଯେ କେବଳ ଜନ୍ମଦିନ ପାଇଁ ନୁହେଁ, ଆପଣ ସବୁବେଳେ ଚାହାନ୍ତି, ସବୁବେଳେ ଏଇଠିକି ଆସନ୍ତୁ। ଯେତେବେଳେ ଆପଣ ଫ୍ରି ସମୟ ମିଳୁଛି, ଯେତେବେଳେ ବି ଆପଣ ଫ୍ରି ରହୁଛନ୍ତି ଆସନ୍ତୁ, କିଛି ନା କିଛି ସମୟ ବିତାନ୍ତି ଏମାନଙ୍କ ସାଙ୍ଗରେ। ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ, ଆଉ ଜୀବନ ବହୁତ ସଫଳ ହେବେ ଆପଣ। ଧନ୍ୟବାଦ। ନମସ୍କାର। ଆପଣଙ୍କ ନାଁ? ଆପଣଙ୍କ ଘର? ଆପଣ କ'ଣ କରୁଥିଲେ ଆଗରୁ? ମୁଁ ସ୍ୱାମୀ ଛାଡ଼ିଦେଲା ପରେ 30 ବର୍ଷ ହେଲା, 19 ମସିହା ଆଗରୁ ପଳେଇ ଯାଇଛନ୍ତି। ଝିଅ 12 ବର୍ଷର, ଗୋଟାଏ ଝିଅ ମୋର 12 ବର୍ଷର ହେଇଥିଲା। ମୁଁ ତାକୁ ଡୋଙ୍ଗାଟି ପାମ୍ପଡ଼ ଏଟା ସେଟା କରିକି ବାପା ଭାଇମାନେ ପଢ଼ାଉଛନ୍ତି, ସେ ସାହାଯ୍ୟ ଦେଲେ ବହୁତ ଦିନ ଚଳେଇଲି। ଏବେ ମୁଁ ଆଉ ଚଳେଇ ପାରିନି। ସେ ଗୋଟେ ଧର୍ମ ଜନ୍ମ ଆମ ଗାଁରେ ସେখানে କେଠି ଛାଡ଼ିଦେଲେ ମୋତେ। 2 ମାସ ହେଲା ଆସୁଛି। ଦେହ ବହୁତ ଖରାପ, ତ ଦୁନିଆର ବେମାରୀ ବାହାରିଲା। ଧର୍ମ ଜଣେ ଦେଖା ଦେଇ କରନ୍ତି, ନିଜ ଝିଅ ଜଣେ ଚେନ୍ନାଇ ରହୁଛନ୍ତି। ଆଉ ସେ ଯାହା ଯେମିତି ପଇସା